ହଠାତ୍ ଚା ପିଇ ସାରିଲା ପରେ ଏମିତି କ'ଣ ହେଲା ଯେ ସିଧା ଚିକେନ୍ ବାହାରିଗଲୁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜୟ ସାଙ୍ଗମାନେ, ଆଜି ଆମେ ବାହାରି ପଡ଼ୁଛୁ ବୁଲାବୁଲି କରିବା ପାଇଁ। ତେଣୁ ମୁଁ ମୋ ସାଙ୍ଗ ଚାଲିଲୁ ଭିଲେଜ୍ ଆଡ଼କୁ। ବାଟରେ ହଠାତ୍ ଦେଖାହେଲା ସତ୍ୟ ଭାଇ। ତାପରେ ତାଙ୍କ ବାଇକ୍ରେ ଚାଲିଲୁ ମାର୍କେଟ ଭିତରକୁ। ମାର୍କେଟ କ୍ରସ୍ କରି ଆଗକୁ ଗଲା ପରେ ଆମେ ଦେଖିଲୁ ମା ହିଙ୍ଗୁଳାଙ୍କ ମନ୍ଦିର। ମନ୍ଦିରଟା ସତରେ ବହୁତ ସୁନ୍ଦର ହେଇଥିଲା। ତାପରେ ବି ଆମେ ସତ୍ସଙ୍ଗ ଦେଖିଲୁ ଆଉ ଟିକେ ବୁଲିଲୁ। ବୁଲି ବୁଲି ଗୋଟେ ଦୋକାନ ପାଖାପାଖି ପହଞ୍ଚିଲୁ। ଆଉ ଭାଇ ଚା ଦେଖିଲେ ଆମର ମନ କେମିତି ମାନିବ। ଚା ପିଇଲୁ, ଟେଷ୍ଟ ଥିଲା ପୁରା ଜବରଦସ୍ତ। ତାପରେ ରୁମ୍ ଆଡ଼କୁ ବାହାରିଲୁ। ସେତିକିବେଳେ ସତ୍ୟ କହିଲେ ଆଜି ଟିକେ ବାର ଅଛି, ଚାଲ ଚାଲ ଚିକେନ୍ ନେବା। ଚିକେନ୍ ଦୋକାନ ପାଖାପାଖି ଟିକେ ପହଞ୍ଚିଗଲୁ। ଆଉ ଚିକେନ୍ କଟାକଟି ହେଉଛି। ଆଉ ଚିକେନ୍ କାଟି ସାରି ଆଉ ଚାଲିଲୁ ଆମେ ରୁମ୍ ଆଡ଼କୁ। କିଛି ସମୟ ବୁଲାବୁଲି କଲା ପରେ ଏବେ ଷ୍ଟାର୍ଟ ହେବ ଚିକେନ୍ ମିଶନ। ଭିଡ଼ିଓଟା ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆଉ ମଜାଦାର ବ୍ଲଗ୍ ଆସୁଛି। ଦେଖା ହେବ ନେକ୍ସଟ ପାର୍ଟରେ।